ନମସ୍କାର। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା ଆମ ଜାତକର ଯେଉଁ ବାରଟି ଭାବ ରହିଛି, ମକର ରାଶି ଯେଉଁ ଭାବ ଭିତରେ ଆସୁଛି ସେହି ଭାବଟା ଆପଣଙ୍କ ଜାତକର କେଉଁ ଭାବ, ଏବଂ ସେ ଭାବରେ କେଉଁ କେଉଁ ଗ୍ରହ ଅଛନ୍ତି, ଏବଂ ସେଇମାନେ କେଉଁ କେଉଁ ଭାବର ଗ୍ରହ, ଏବଂ ମକର ରାଶିରେ ଯେଉଁ ଗ୍ରହମାନେ ଅଛନ୍ତି ଏବଂ ସେ ଭାବକୁ ନେଇ ଆପଣଙ୍କର ଜୀବନରେ କଷ୍ଟ ନିଶ୍ଚୟ ଭାବରେ ଆସିବ। ତେଣୁକି ସେଇଟା ଯେଉଁ ଭାବ ହୋଇଥାଉ ନା କାହିଁକି, ସେହି ଭାବର ଅନୁଭୂତି ବହୁତ କିଛି ରହିଥାଏ, ଏବଂ ଏହାକୁ କିଭଳି ଭାବରେ ତାକୁ ଆମେ ସମାଧାନ କରିବା, ଏବଂ କ'ଣ କ'ଣ ଜିନିଷ ଆମକୁ ସେଥିରୁ କିଛି କେତେ ଲସ୍ କରିଥାନ୍ତି, ଏବଂ ସେ ଲସ୍ରୁ ଆମକୁ ପ୍ରଫିଟ୍ କ'ଣ ହୋଇଥାଏ, ଆମେ ସେ ବିଷୟରେ ଆଜି କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ, ଜୁନ୍ ମାସ 2024 ମସିହା, ଶୁକ୍ରବାର ଅଛି, ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ତିଥି ହେଉଛି ସପ୍ତମୀ, ଦିନ 4:27 ପର୍ଯ୍ୟନ୍ତ ରହିଛି, ଏହାପରେ ଆସିବ ଅଷ୍ଟମୀ ତିଥି। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ସକାଳ 10:10 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ସକାଳ 10:11 ରୁ 11:50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି, ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 12:16 ରୁ 2:54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି, ସନ୍ଧ୍ୟା 6:25 ରୁ 8:35 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି, ରାତ୍ର 12:55 ରୁ 3:04 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି, ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ଖାଦ୍ୟରେ ଆଜି ତାଳ ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଧନୁରାଶିର ଆଜି ଘାତଚନ୍ଦ୍ର ଅଛି, ବିଛା ଧନୁ ମୀନରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳାରାଶି, ମକର ରାଶି, ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ପ୍ରଥମେ ଜାଣିବା ମେଷରାଶିଙ୍କ ବିଷୟରେ। ମେଷରାଶି, ମନ ହାଲକା ରହିବ, ମନ ଦୁର୍ବଳ ହୋଇଯିବ, ମନ ଭାଙ୍ଗିଯିବ, ଆଜି ମନୋବଳକୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାର ଅଛି। ଛୋଟ ଛୋଟ କଥାରେ ଆଜି ଆପଣ ଭାଙ୍ଗି ପଡ଼ିବେ, କିଏ କ'ଣ କହିଦେଲା ତାକୁ ନେଇ ଚିନ୍ତା କରିବେ, ବହୁତ ଓଭର ଥିଙ୍କିଂ ଆଜି ଆପଣଙ୍କର ବଢ଼ିଯିବ, ବହୁ ଜିନିଷକୁ ଆପଣ ଭାବିବେ, ଏଇଟା କାହିଁକି ଏମିତି ହେବ, ସେଇଟା କାହିଁ ହେବ, ସେଇଟା ହେବନି କି, ଯେଉଁ ଜିନିଷ ଆମେ ଆଗକୁ ଜାଣିନାହାନ୍ତି ତା ଉପରେ ଆଜି ସେଇଟା କ'ଣ ହେବ କି ନ ହେବ ଆମେ ଜାଣିଛନ୍ତି କି, କିନ୍ତୁ ସେଇଟା ଆପଣଙ୍କ ମନ ଭିତରେ ଆଜି ସେଇଟା ଭାବ ମାନେ ବହୁତ କିଛି ନେଗେଟିଭ ଥଟ୍ସ ଆପଣଙ୍କ ଭିତରେ ଆସିବ, ବହୁତ କିଛି ଜିନିଷକୁ ଆଜି ଆପଣ ଭାବିବେ, ମନଟା ଆଜି ହାଲକା ରହିବ, ମନ ଉଦାସ ରହିବ, ମନଟା ଆଜି ଷ୍ଟ୍ରଙ୍ଗ ହୋଇପାରିବନି, ଛୋଟ ଛୋଟ କଥାରେ ଭାଙ୍ଗିଯିବେ, ମନକୁ କଷ୍ଟ ଦେବେ, ଏମିତି ରହିବ। ମାଆଙ୍କୁ ନେଇ ଆପଣଙ୍କ ମନରେ ଚିନ୍ତା ଆସିବ, କୌଣସି ବନ୍ଧୁଙ୍କ ସହିତ ଅପ୍ରିୟ ହୋଇଯିବା ତାକୁ ନେଇ ମନରେ ଭୟ ରହିବ, କୌଣସି ବନ୍ଧୁଙ୍କୁ ନେଇ ମନରେ କଷ୍ଟ ଆସିବ ସେଇଟା ଅପ୍ରିୟ ରହିବ, କୌଣସି ବନ୍ଧୁଙ୍କୁ ନେଇ ଅପ୍ରିୟ ହୋଇଯିବ କି ତା'ର ନେଇକି ଚିନ୍ତା ରହିବ ଆପଣଙ୍କ ଭିତରେ। କୌଣସି ଏକ ଜାଗା ବା ଘରକୁ ନେଇକି କିଛି ସମସ୍ୟା ଦେଖାଦେଇପାରେ, ମାନେ ଜାଗା ଆପଣଙ୍କର କୌଣସି ଜାଗାରେ ଠକାମିରେ ପଡ଼ିଯାଇପାରନ୍ତି, ବା କୌଣସି ଜାଗାରେ ଆପଣ କିଛି ପେ କରିଛନ୍ତି ତା'ର ରିଟର୍ନ ଆପଣଙ୍କ ପାଖକୁ ଆସିପାରୁନି, ବା କୌଣସି ଜାଗାରେ ଜାଗାର ରେଜିଷ୍ଟ୍ରେସନ୍ ପାଇଁ ଟାଇମ୍ ଲାଗୁଛି, ଏଭଳି କିଛି ରହିବ। ଗାଡ଼ି ଆପଣଙ୍କୁ ଧୋକା ଦେଇପାରେ, ମାନେ ଗାଡ଼ି ବାଟରେ ଷ୍ଟାର୍ଟ ନହେବା, ବା ଗାଡ଼ି କେଉଁଠି ମେଣ୍ଟେନାନ୍ସ ମାଗିବା, ଗାଡ଼ି କୌଣସି ଜାଗାରେ କେଉଁଠି କିଛି ଖରାପ ହୋଇଯାଇପାରେ, ସେତିକି ଏମିତି କିଛି ନେଗେଟିଭ ଆସିବ ଗାଡ଼ିକୁ ନେଇ। କିଛି ଜିନିଷ ଚୋରି ହୋଇପାରେ, ଲସ୍ ଆଡ଼କୁ କଥା ଯାଇପାରେ, ବା ଆପଣଙ୍କର ଯେଉଁଟାକୁ କୌଣସି ବିଜନେସ୍ରେ ମଧ୍ୟ କିଛି ଲସ୍ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ନିଜର ମୁଣ୍ଡରେ ମସୁର ଡାଲି ଗୋଟେ ମୁଠା ଆଣ୍ଟି କ୍ଲକ୍ରେ ବୁଲେଇ ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷରାଶି, ଆପଣଙ୍କୁ ଆଜି ଅର୍ଥ ଆସିବ, ଲଟେରି ଲାଗିବ, ଗୁପ୍ତଧନ ମିଳିବ, ଉପହାର ମିଳିବ, ବିଜନେସ୍ ଭଲ ହେବ, ଅଟକିଥିବା ଧନ ଆସିବ, କେହି ଆପଣଙ୍କୁ କିଛି ଖୁସିରେ ବି ଅର୍ଥ ଦେଇପାରନ୍ତି, ଗିଫ୍ଟ ଆକାରରେ କିଛି ଦେଇପାରନ୍ତି, ସେମିତି ମଧ୍ୟ ରହିବ।
ଆପଣଙ୍କର ବିଜନେସ୍ ବହୁତ ଭଲ ହେବ। ସୋସିଆଲ ମିଡ଼ିଆରେ ଆଜି ଆକ୍ଟିଭ ରହିବେ, ବହୁତ କାର୍ଯ୍ୟ ବହୁତ ଭଲ ରହିବ, ଅନଲାଇନ୍ ସପିଂ ବହୁତ ଭଲ ରହିବ, ଶିକ୍ଷା ଭଲ ରହିବ। ଯେଉଁମାନେ ବିଶେଷ ଭାବରେ ରିସର୍ଚ୍ଚ ଉପରେ କାର୍ଯ୍ୟ କରୁଛନ୍ତି ବା ରିସର୍ଚ୍ଚ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। କୌଣସି ଏକ ନୂତନ ଅନୁସନ୍ଧାନର ଜିନିଷ ସେମାନେ ପାଇପାରିବେ। ଖୁସି ଆପଣଙ୍କ ଭିତରେ ବହୁତ ଆସିବ, ମନରେ ଶାନ୍ତି ବହୁତ ଆସିବ, ମନରେ ଆନନ୍ଦ ବହୁତ ଆସିବ, ବହୁତ କିଛି ଖୁସି ଆପଣ ଆଜି ପାଇବେ। ଅନେକ କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଲୋକ ସମ୍ପର୍କ ବଢ଼ିବ, ସନ୍ତାନ ସୁଖ ମିଳିବ, ଏଜୁକେସନ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମନରେ ଶାନ୍ତି ଆସିବ, ବୁଲାବୁଲି ବହୁତ ଭଲ କରିବେ, ଖୁସି ମଜା ଥଟା ମଧ୍ୟ ସାଙ୍ଗସାଥିମାନଙ୍କ ସହିତ ରହିବ, ପାରିବାରିକ ସୁଖ ମିଳିବ, ଆରାମ ବି ମିଳିବ, କାମ ବି ଠିକ୍ ଭାବରେ କରିବେ, ଖାଇବା ବି ଠିକ୍ ଭାବରେ ମିଳିବ, ନିଦ ବି ଠିକ୍ ଭାବରେ ହେବ, ବୁଲାବୁଲି ବି ଠିକ୍ ଭାବରେ ହେବ, ମିଟିଂ ବି ଭଲ ହେବ, ପିଲାମାନଙ୍କୁ ଟାଇମ୍ ବି ଭଲ ଦେବେ, ଫ୍ୟାମିଲିକୁ ଟାଇମ୍ ଦେବେ, ଅଫିସ୍କୁ ଟାଇମ୍ ଦେବେ, ସବୁ ଜିନିଷ ଆଜି ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାଇବେ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ସମ୍ମାନ ଆଜି ଆପଣଙ୍କୁ ମିଳିବ, ସୁନ୍ଦର ଭାବରେ କାର୍ଯ୍ୟ କରିବେ, ସୁନ୍ଦର ରୂପରେ କାର୍ଯ୍ୟକୁ ଗ୍ରହଣ ମଧ୍ୟ କରିପାରିବେ, ଖୁସି ଆପଣଙ୍କ ଭିତରେ ବହୁତ ଆସିବ, ମନରେ ଶାନ୍ତି ବହୁତ ଆସିବ, ଅନେକ ପ୍ରକାରର କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିନେବେ, ମାନେ ମଲ୍ଟିପୁଲ କାର୍ଯ୍ୟ ଗୁଡ଼ାକ ସବୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ, ଏଇଟା କରିଦେବେ ତାପରେ ସେଇଟା କରିଦେବେ, ସବୁ ପ୍ରକାରର କାର୍ଯ୍ୟକୁ ଫଲୋଅପ୍ ମଧ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଇଣ୍ଟରଭ୍ୟୁ ଭଲ ରହିବ, ନୂତନ ଜବ୍ର ଚେଞ୍ଜ କରିପାରନ୍ତି, ସକ୍ସେସ୍ ମିଳିବ କାର୍ଯ୍ୟରେ ଆପଣଙ୍କର, ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ, ସମାଜ ସେବା କାର୍ଯ୍ୟ ମଧ୍ୟ ଆପଣ ବହୁତ କରିବେ, ମନରେ ଶାନ୍ତି ଆପଣଙ୍କର ବହୁତ ଆସିବ, ଅନେକ ପ୍ରକାରର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ, ମନରେ ଥିବା କଷ୍ଟ ଦୂର ହେବ, ଅର୍ଥ ଆସିବ, ପାରିବାରିକ ସୁଖ ମିଳିବ, ସନ୍ତାନ ସୁଖ ମିଳିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି ଭାଗ୍ୟ ସାଥ ଦେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଯେଉଁ ଅଶାନ୍ତି ଥିଲା ଅଶାନ୍ତି ଦୂର ହୋଇଯିବ, ଲଭ୍ ଲାଇଫ୍ ଭଲ ରହିବ, ପୂଜାପାଠ ଆଜି ବହୁତ କରିବେ, ମନ୍ଦିର ଯିବେ, ଭଗବାନଙ୍କର ଦର୍ଶନ କରିବେ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗିବ, ଗୀତା ଭାଗବତ ପଢ଼ାପଢ଼ି କରିବେ, ଅନ୍ୟକୁ ଗାଇଡ଼ କରିବେ, ଅନ୍ୟର ଦୁଃଖ ସୁଖ ସବୁ ବୁଝିବେ, ଅନ୍ୟଠାରୁ ଖୁସି ଆଜି ଆପଣଙ୍କୁ ମିଳିବ, ଅନ୍ୟକୁ ମଧ୍ୟ ଆପଣ ସମ୍ମାନ ଖୁସି ଭଲ ପାଇବା ସବୁକିଛି ଦେବେ। ପ୍ରତ୍ୟେକ ଜିନିଷରେ ଏକ ଯେଉଁଟାକି ଆମେ ଗୋଟେ ଲାଷ୍ଟରେ ପହଞ୍ଚନ୍ତି, ଯେଉଁଟାକି ଗୋଟେ ପ୍ରୋବ୍ଲେମ୍ ହୋଇଛି ସେଇଟା କେମିତି ସର୍ଟ ଆଉଟ୍ ହେବ ଏବଂ ଲାଷ୍ଟରେ ପହଞ୍ଚି ଯେଉଁ ପ୍ରୋବ୍ଲେମ୍ଟା ସେଠି ସରିଲା ସେଇଭଳି ଭାବରେ ଦିନ ଆପଣଙ୍କର। କୌଣସି ଏକ ଝାମଲା ବହୁତ ଚାଲିଛି, ସେ ଝାମଲାରୁ ଆପଣ ବାହାରି ଆସିବେ, ସେଠୁ ଆପଣ ଖୁସି ଆପଣଙ୍କୁ ଖୁସି ମଧ୍ୟ ବହୁତ ମିଳିବ, ଅନେକ ପ୍ରକାରର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିନେବେ, କୌଣସି ଏକ ଗୁରୁଜନଙ୍କ ସହିତ ସାକ୍ଷାତ ପିତାଙ୍କଠାରୁ ଆଶୀର୍ବାଦ ମିଳିବ, କୌଣସି ଜାଗାରୁ ଆପଣ ବନ୍ଧନରୁ ମୁକ୍ତି ହୋଇପାରନ୍ତି, ଫ୍ରି ହୋଇଯିବେ, ଫ୍ରିଡମ୍ ମିଳିବ ଆପଣଙ୍କୁ, ଆପଣଙ୍କର ମନର ଇଚ୍ଛା ପୂରଣ ହେବ, ଚାକିରି ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଖୁସି ଆପଣଙ୍କ ପାଇଁ ବହୁତ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। କିନ୍ତୁ କୌଣସି ପ୍ରକାରର ଅନ୍ଧବିଶ୍ୱାସରେ ଆଜି ଆପଣ ଯୋଡ଼ି ହେବେ ନାହିଁ, କୌଣସି ଭାବରେ ଆପଣଙ୍କୁ ଧର୍ମ କ୍ଷେତ୍ରରେ କେହି ମିଛ କଥାରେ ପ୍ରଲୋଭନ ଦେଖାଇକି କିଛି ସମସ୍ୟାରେ ପକାଇ ଦେଇପାରନ୍ତି, ସେଥିପ୍ରତି ଆପଣ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି ମନରେ କଷ୍ଟ ଆସିବ, ମନରେ ଦ୍ୱନ୍ଦ୍ୱ ଲାଗି ରହିବ, ମନରେ ସମସ୍ୟା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଇମୋସନ୍ ଡ୍ରେନ୍ ହେବ, ମନର କଥାକୁ କେହି ବୁଝିବାକୁ ନଥିବେ, ମନ ଭିତରେ କିଛି ସମସ୍ୟା ଆପଣଙ୍କର ଦେଖାଦେବ, ଅନେକ ପ୍ରକାରର ବିଦ୍ରୋହ ମନ ଭିତରେ ଆସିବ, ସମସ୍ୟା ଯୁକ୍ତ ରହିଛି ଆପଣଙ୍କ ପାଇଁ ଦିନଟି, ନିଜ ସ୍ୱାସ୍ଥ୍ୟକୁ ଜଗିବେ, ଏକଦମ ମାଇଣ୍ଡ ଆପଣଙ୍କର ଚେଞ୍ଜ ହୋଇଯିବ, ପୁରା ଫାଷ୍ଟ ମାଇଣ୍ଡ ଚେଞ୍ଜ ହେବ, ପ୍ରତ୍ୟେକର କାର୍ଯ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ, ଯେଉଁଟାକୁ ଆପଣ କହିଥିବେ ହଁ ତାପରେ ସେଇ ଜିନିଷକୁ ଆପଣ କହିବେ ନା, ସେଭଳି ଭାବରେ ରହିଛି ଆପଣଙ୍କର ଦିନ ଆଜି। ଅନେକ ପ୍ରକାରର ସମସ୍ୟା ଆପଣଙ୍କ ଭିତରକୁ ଆସିବ, ଅନେକ ପ୍ରକାରର କଥା ମନ ଭିତରକୁ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, ଟ୍ୟାକ୍ସର ପ୍ରୋବ୍ଲେମ୍ ରହିବ, ପାସପୋର୍ଟ ଭିଜା ସମସ୍ୟା ଦେଖାଦେବ, ଚୋରିର ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ,
ଦେବ, ମନରେ ଭୟ ଆସିବ, ପାଠ ପ୍ରତି ଆଗ୍ରହ ରହିବ ନାହିଁ, ଦାମ୍ପତ୍ୟ ଜୀବନର ଝଗଡ଼ା ସମସ୍ୟା, କର୍ମକ୍ଷେତ୍ରରେ ବାଧା, ଡେ ଟୁ ଡେ ଲାଇଫ୍ରେ ସମସ୍ୟା ଦେଖାଦେବ, ଅଯଥା କଳି ଅଯଥା ସମସ୍ୟା ଉପୁଜିପାରେ। ଜଗି ରଖି ଚଳିବେ, ଫାଷ୍ଟ ନିଜକୁ ଭଲ ପାଇବେ, ନିଜର କେୟାର ନେବେ, ବାହାର କଥାରେ ଆଜି ଜମା ପଶିବେନି, କଥା କାହାର କଥାକୁ ଯିବେନି, ଭଲ ନାହିଁ ଆଜି ଆପଣଙ୍କ ପାଇଁ। ଆପଣ ଗାଡ଼ି ଧୀରେ ଚଲାଇବେ, ଖାଦ୍ୟପେୟ କଣ୍ଟ୍ରୋଲ କରିବେ, ସ୍ୱାସ୍ଥ୍ୟକୁ ଜଗିବେ, କେମିତି ପ୍ରକାରର ବିପଦ ନ ଆସିବ ସେଇଟାକୁ ନିଜର ପ୍ରୋଟେକ୍ସନ ନିଜ ହାତ, ନିଜକୁ ପ୍ରୋଟେକ୍ଟ କରି ରଖିବେ। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4-10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି ଆପଣଙ୍କର ମାନେ ଯେଉଁଟା ଭାବନା ଥିଲା କି ମୁଁ ଏତେ ଆଗକୁ ଯିବି, ଏଇ କାର୍ଯ୍ୟ କରିବି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆସିବ, ଆପଣଙ୍କ ପାଇଁ ଖୁସି ଖବର ଆସିବ। ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ଗ୍ରୋଥ୍ ଭଲ ରହିବ, ବିଜନେସ୍ରେ ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ପାଦରେ କିଛି ଆଘାତ ଲାଗିପାରେ, ବିବାହ ପ୍ରସ୍ତାବ ଫାଇନାଲ୍ ହୋଇଯିବ, ଅପରଚ୍ୟୁନିଟି ବହୁତ ଆସିବ, ବିଜନେସ୍ ରିଲେଟେଡ୍ କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ଅନେକ ଗୁଡ଼ିଏ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଆଜି ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ମଧ୍ୟ ବହୁତ ଭଲ ଯଦି ଅଛି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ନେଇ ଆସିବ। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ ରହିଛି, ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ଆନନ୍ଦ ଆପଣଙ୍କ ପାଖକୁ ଆସିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧନ ରହିବ, କର୍ମକ୍ଷେତ୍ରରେ ଉନ୍ନତି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ଆଇଟି ସେକ୍ଟରରେ ଅଛନ୍ତି, ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ମିଟିଂ ଆପଣଙ୍କର ବହୁତ ଭଲ ହେବ, ଜବ୍ ଚେଞ୍ଜ ହେବ, ଅତିଥି କେହି ଘରକୁ ଆସିବେ, ଅପରିଚିତ ବ୍ୟକ୍ତିଙ୍କ ସହିତ କଣ୍ଟାକ୍ଟ ମାନେ ଯେମିତି ଗୋଟେ ବିଜନେସ୍ କରୁଛନ୍ତି, କିଛି ଅପରିଚିତ ବ୍ୟକ୍ତିଙ୍କ ସହିତ ନୂଆ କରି କଣ୍ଟାକ୍ଟ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5-70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳରାଶି ମନ ଠିକ୍ ରହିବ ନାହିଁ, ହେଲ୍ଥ ପ୍ରୋବ୍ଲେମ୍ ଦେଖାଦେବ, କ୍ୟାରିୟର ସେକ୍ଟରରେ ପ୍ରୋବ୍ଲେମ୍ ଆସିବ, କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ପାଇବେ, ଆପଣଙ୍କୁ କୌଣସି ପ୍ରକାରର କିଛି ନୋଟିସ୍ ଆସିପାରେ ବା କିଛି ଜବ୍ କ୍ଷେତ୍ରରେ ଆପଣଙ୍କର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ଆପଣଙ୍କର କଷ୍ଟ କିଛି ଜବ୍ରୁ ଆସିବ, ଆପଣଙ୍କର ଶାରୀରିକ ସମସ୍ୟା ଦେଖାଦେବ, ମାନସିକ କଷ୍ଟ ଦେଖାଦେବ, ସ୍ଥିରତା ରହିବ ନାହିଁ, ଏକାଗ୍ରତା ରହିବ ନାହିଁ, ମନ ଭିତରେ ଭୟ ଆସିବ, ଉଦ୍ଭଟ ଚିନ୍ତା ବୃଦ୍ଧି ପାଇବ। ବ୍ୟାଙ୍କର ଯଦି ଲୋନ୍ କରିଛନ୍ତି, ଲୋନ୍କୁ ନେଇ ଚିନ୍ତା ଦୁଇ ପ୍ରକାରର, ଲୋନ୍ କରିଛନ୍ତି କ୍ଲିୟର ହୋଇପାରୁନି ଟେନସନ୍, ଆପ୍ଲାଏ କରିଛନ୍ତି ଲୋନ୍ ମିଳୁନି ବି ଟେନସନ୍, ତ ଲୋନ୍କୁ ନେଇ କିଛି ଟେନସନ୍ ଆପଣଙ୍କର ଦେଖାଦେବ। ଅନେକ କିଛି ସମସ୍ୟା ମଧ୍ୟ ରହିଛି, ଶତ୍ରୁ ବୃଦ୍ଧି ପାଇପାରନ୍ତି, ବନ୍ଧନ ଯୁକ୍ତ ରହିଛି ଦିନଟି, ପାଦରେ ଅଣ୍ଟାରେ ଆଘାତ, ଅଣ୍ଟା କିମ୍ବା ପାଦରେ ଆଘାତ ଲାଗିପାରେ, ଅଚାନକ କୌଣସି ଖବର ଆପଣଙ୍କ ମନକୁ କଷ୍ଟ ଦେଇପାରେ, ମିଟିଂ ଠିକ୍ ଭାବରେ ହେବନି, କାହାକୁ ସାକ୍ଷାତ କରିବାକୁ ଯାଉଛନ୍ତି, ଠିକ୍ ଅଛି ଯାଆନ୍ତୁ, କିନ୍ତୁ ଯୁକ୍ତିତର୍କ ଆଡ଼କୁ କଥା ଯେମିତି ନଯିବ ସେଥିପ୍ରତି ଧ୍ୟାନ ରଖିବେ। କାହାକୁ ଆଜି କିଛି କୁହନ୍ତୁନି, ଆପଣଙ୍କୁ କେହି ବ୍ଲେମ୍ କରିଦେବେ, କାରଣ ସମୟ ଆପଣଙ୍କ ସହିତ ନାହିଁ, ଆପଣ ଯେତେ ଲଢ଼େଇ କରିବେ, ଯେତେ କହିବେ, ଯେତେ ଠିକ୍ ଥିବେ, ସମୟଟା ସେମିତି ଆପଣଙ୍କୁ କଷ୍ଟ ଆସିବ, ତେଣୁ ଅପେକ୍ଷା କରିନିଅନ୍ତୁ, ଆଜି କିଛି କାହାକୁ କହିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6-9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛାରାଶି ଢେର ସାରା ଖୁସି ଆପଣଙ୍କୁ ମିଳିବ, ଆପଣଙ୍କର ଭଲ ପାଇବା ବହୁତ ଭଲ ରହିବ, ଆପଣଙ୍କର ଯେଉଁଟା ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଭଲ ଖେଳାଳି ଅଛନ୍ତି, ଭଲ ଖେଳି ନାଁ କମେଇବେ ମଧ୍ୟ, ଆପଣଙ୍କୁ ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ବଢ଼ିବ, ପବ୍ଲିକ୍ କଣ୍ଟାକ୍ଟ ତ ବହୁତ ଅଧିକ ଭଲ ରହିବ, ମିଟିଂ ଭଲ ହେବ, ଖାଦ୍ୟ ଭଲ ମିଳିବ, ଉପହାର ଭଲ ମିଳିବ, ସାଙ୍ଗସାଥି ଖୁସି ମଜାର ଦିନ ରହିବ, ଯେଉଁ ଜାଗାକୁ ଯିବେ ସେଠି ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ, ଲୋକ ସମ୍ପର୍କ ମଧ୍ୟ ବହୁତ ଅଧିକ ଭଲ ଅଛି, ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ବୁଲାବୁଲି କରିବେ, ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବ, କବିତା ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି ବୁଲିବାରେ ଟଙ୍କା ଖର୍ଚ୍ଚ ହେବ, ଗାଡ଼ି କିଣିବାରେ ଖର୍ଚ୍ଚ ହେବ, ଘର ସଜାଇବାରେ ଖର୍ଚ୍ଚ ହେବ, ବନ୍ଧୁମାନଙ୍କୁ ଦେବାରେ ଖର୍ଚ୍ଚ ହେବ, ମାଆଙ୍କ ସେବାରେ ଖର୍ଚ୍ଚ ହେବ, ଟ୍ରାଭେଲ୍ କରିବାରେ ଖର୍ଚ୍ଚ ହେବ, ଶୋରୁମ୍ରୁ ଗାଡ଼ି କାଢ଼ିବାରେ ଖର୍ଚ୍ଚ ହେବ, ଗ୍ୟାରେଜ୍ରୁ କାଢ଼ିବାରେ ଖର୍ଚ୍ଚ ହେବ, ଏଇଥିରେ ଆଜି ଆପଣଙ୍କର ଅର୍ଥଟା ଖର୍ଚ୍ଚ ହେବ।
ବନ୍ଧୁ ସହଯୋଗ ମିଳିବ, ମାଆଙ୍କର ସହଯୋଗ ମିଳିବ, ଫଟୋ ବହୁତ ଉଠାଇବେ, ବୁଲାବୁଲି ବହୁତ ଭଲ କରିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଏଜୁକେସନ୍ ପାର୍ଟ ବି ଷ୍ଟୁଡେଣ୍ଟମାନଙ୍କର ଭଲ ରହିବ, ଘରକୁ ସାଜସଜ୍ଜା କରିବେ, ରୋଷେଇ ବହୁତ ଭଲ କରିବେ, ଖାଦ୍ୟର ବିଜନେସ୍ ଯଦି ଆପଣଙ୍କର ଅଛି ଏଇଟା ବହୁତ ଭଲ ରହିବ, ପାଠପଢ଼ା ମଧ୍ୟ ଭଲ ହେବ। ଯେଉଁମାନେ ଖାଦ୍ୟର ବିଜନେସ୍ ଅଛି, ଖାଦ୍ୟ ଗୋଟେ ଅଛି ଶୁଖା ଗୋଟେ ରନ୍ଧା ହେଇଥିବା ଖାଦ୍ୟ, ଯେଉଁମାନଙ୍କର ସବୁ ଡ୍ରାଏ ଫୁଡ଼୍ର ବିଜନେସ୍ ରହିଛି ବିଶେଷ ଭାବରେ, ସେମାନେ ବହୁତ ପ୍ରଫିଟ୍ କରିବେ, ଆଜି ବିଜନେସ୍ ତାଙ୍କର ବହୁତ ଭଲ ହେବ। ଘରର ପରିବର୍ତ୍ତନ କରିପାରନ୍ତି, ନୂତନ ଘର ନେଇପାରନ୍ତି, ଖୁସି ଆପଣଙ୍କ ଭିତରକୁ ନିଶ୍ଚୟ ଭାବରେ ଆସିବ। ଆଜି ମାଆଙ୍କ ସହିତ ମନମାଳିନ୍ୟ ଯେମିତି ନ ହୁଏ, ମାଆଙ୍କ କଥାକୁ ମାନିକି ଆଜି ଆପଣ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କର ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଫୋନରେ ନୂଆ ନମ୍ବର ଆପଣଙ୍କର ଲାଗିଯିବ, କମ୍ୟୁନିକେସନ୍ ବହୁତ ଭଲ ରହିବ। ବହୁ ଜିନିଷକୁ ଆପଣ ଯଦି ଅନଲାଇନ୍ର ବିଜନେସ୍ କରୁଛନ୍ତି ବା ଅନଲାଇନ୍ ମାଧ୍ୟମରେ ଆପଣଙ୍କର କଥା ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି, ତେବେ ଏହା ମଧ୍ୟ ଆଜି ଏକ ବହୁତ ଭଲ ରହିବ। ବିଜନେସ୍ ସେକ୍ଟରଟା ଆପଣଙ୍କୁ ବହୁତ ପ୍ରଫିଟ୍ ଦେବ, ଆପଣଙ୍କର ବିଜନେସ୍ ବହୁତ ଭଲ ହେବ। ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି, ନୂଆ ନମ୍ବର ମୋବାଇଲରେ ଆଡ଼୍ ହୋଇଯିବ, ନୂତନ ଭାବରେ କିଛି କାର୍ଯ୍ୟ ଆପଣଙ୍କର ହେବ, କୌଣସି ଏକ କାର୍ଯ୍ୟରେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ମନରେ ଶାନ୍ତି ବହୁତ ଆସିବ, ମନରେ ଖୁସି ବହୁତ ଆସିବ ଏବଂ ମନ ଭିତରେ ଢେର ସାରା ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। ଯଦି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଅଛି, ଏଥିରେ ଆପଣ ଲାଭବାନ ମଧ୍ୟ ରହିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ସନ୍ତାନ କ୍ଷେତ୍ର ଭଲ ରହିଛି, ଶିକ୍ଷାରେ ଉନ୍ନତି ରହିଛି। ଯଦି ଆପଣ IT ସେକ୍ଟରରେ ଜବ୍ କରିଛନ୍ତି, ଫାଇନାନ୍ସରେ ଜବ୍ କରିଛନ୍ତି, ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଗୋଲାପି, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନ କିଛି ପ୍ରୋବ୍ଲେମକୁ ଦେଖାଇବ, ମାନେ ମନି ମ୍ୟାଟରକୁ ନେଇ, ଲୋନ୍ ଏବଂ ମନି ମ୍ୟାଟର ବାସ୍ ଦୁଇଟା ଯାକ କିଛି ଲିଙ୍କ ରହିବ ଲୋନ୍କୁ ନେଇ, ଯେଉଁଥିରେ କି ଆପଣଙ୍କୁ ସମସ୍ୟା ଆସିବ। ବାଣୀ ପ୍ରଭାବିତ ରହିବ, କୌଣସି ଏକ ଖାଦ୍ୟ ଯେଉଁଟାକି ଆପଣଙ୍କର ଦେହକୁ ବହୁତ ବିଗାଡ଼ି ଦେଇପାରେ, ତେଣୁ ଖାଦ୍ୟ ଖାଇବା ସମୟରେ ଆଜି ଜଗି ରଖି ଚଳିବେ। କୌଣସି କଥା ଆପଣଙ୍କର ରିଲେସନ୍କୁ ପୁରା କାଟି ଦେଇପାରେ, ତା ଉପରେ ମଧ୍ୟ ଆପଣ ଧ୍ୟାନ ରଖିବେ। ଆଜି ଲୋନ୍ ଯଦି ହ୍ୟାଣ୍ଡଲୋନ୍ କିଛି ଥିଲା, ତାକୁ ନେଇ ଇସୁଟା ବେଶୀ ଅଧିକ ରହିବ। ଗାଡ଼ିର ସମସ୍ୟା କିଛି ଦେଖାଦେଇପାରେ, ଗଳା ଫେସ୍ର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ମନରେ ଅଶାନ୍ତି କିଛି ଦେଖାଦେବ, ସମସ୍ୟା ଯୁକ୍ତ ରହିଛି ଦିନଟି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖୁସି ବହୁତ ରହିବେ, କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଯେତେ କଷ୍ଟ ଥିଲେ ବି ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ସୁନ୍ଦର ରୂପରେ ଆପଣ କରିବେ। ଆଜି ଆପଣଙ୍କର ଅତି ପ୍ରିୟ ସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଶୁଭ ରହିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁମାନଙ୍କ ସହିତ ସମୟ କାଟିବେ, ଶିକ୍ଷାରେ ପାଠପଢ଼ାରେ ମନ ଲାଗିବ, ବ୍ୟବସାୟ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବନ୍ଧନ ମୁକ୍ତ ହୋଇପାରନ୍ତି, ନୂତନ ଜିନିଷ କିଣାକିଣି କରିବେ, ପାରିବାରିକ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ନାଭିରେ ସ୍ୱସ୍ତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।